ଯେତେ ଦିନ ପୁରୁଣା ଯାଦୁ କାଛୁକୁଣ୍ଡିଆ ହେଉନା କାହିଁକି ଏହାକୁ 5 ଦିନ ଲଗାନ୍ତୁ ସବୁ ଗାୟବ ହେଇଯିବ। ନମସ୍କାର ସାଙ୍ଗମାନେ, ମୁଁ ଦୀପକ, ଆପଣ ଦେଖୁଛନ୍ତି ଡିକେ ଓଡ଼ିଆ ଫ୍ୟାକ୍ଟ୍ରି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିକାଲିର ଦୁନିଆରେ ପ୍ରଦୂଷଣର ମାତ୍ରା ଏତେ ହେଲାଣି ଯେ ଯାହାର କାରଣ ପାଇଁ ନୂତନ ରୋଗ ସବୁ ସୃଷ୍ଟି ହେଉଛି, ଯେମିତିକି ଚର୍ମ ରୋଗ। କିନ୍ତୁ ଆମେ ଏବେ ଯେକୌଣସି ରୋଗ ହେଉଛି ତାହା ପାଇଁ ଡାକ୍ତର କିମ୍ବା ମେଡ଼ିସିନ ଦୋକାନରୁ ମେଡ଼ିସିନ ଖାଇଦେଉଛୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ପ୍ରଥମେ ଆମେ ଯେକୌଣସି ରୋଗ ପାଇଁ ପ୍ରାଥମିକ ଚିକିତ୍ସା କରିବା ଉଚିତ। ବର୍ତ୍ତମାନର ପରିବେଶ ବହୁତ ପ୍ରଦୂଷିତ, ଏଥିରେ ଚର୍ମ ରୋଗ ହେବା ସାଧାରଣ କଥା, ଯେମିତିକି କାଛୁ ଆଉ କୁଣ୍ଡିଆ। ଏହା ବହୁତ କଷ୍ଟଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏକ ଆୟୁର୍ବେଦିକ ଘରୋଇ ଉପଚାର ଯାହାକି କାଛୁ କୁଣ୍ଡିଆକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇଥାଏ। ପ୍ରଥମେ ଗୋଟିଏ ପାତ୍ରରେ କିଛି ଜୁଆଣି ନିଅନ୍ତୁ, ଏଥିରେ କିଛି ପାଣି ମିଶାନ୍ତୁ, ଏହାକୁ ଭଲ ଭାବେ ଫେଣ୍ଟି କିଛି ସମୟ ରଖିଦିଅନ୍ତୁ। ଏହି ମିଶ୍ରଣରେ କିଛି ବୁନ୍ଦା ଲେମ୍ବୁ ଚିପୁଡ଼ନ୍ତୁ, କାରଣ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ତେଣୁ ଏହା କୁଣ୍ଡିଆକୁ ଭଲ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। କିଛି ସମୟ ଏହି ମିଶ୍ରଣକୁ ରଖିଦିଅନ୍ତୁ। ଏହାପରେ ଗୋଟିଏ ତୁଳାରେ ଏହି ତରଳ ମିଶ୍ରଣକୁ ନେଇ କୁଣ୍ଡିଆ ହୋଇଥିବା ଜାଗାରେ ଲଗାନ୍ତୁ। କିଛି ସମୟ ରଖି ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାକୁ ଦିନକୁ 2 ଥର କରନ୍ତୁ। ଆପଣଙ୍କ କୁଣ୍ଡିଆ ଆସ୍ତେ ଆସ୍ତେ ଭଲ ହୋଇଯିବ। ସାଙ୍ଗମାନେ, ଆଶା କରୁଛି ଆମର ଏହି ସ୍ୱାସ୍ଥ୍ୟ ଟିପ୍ସଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ ଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।